ହାତୀ ଟଟରାନ ତାଟତଳ ଦମ୍ପଡ଼ିନା ଆଜି ଆଉ କ'ଣ ହଉଛି ଦେବ ସ୍ନାନ ପୂର୍ଣ୍ଣିମା। ଆଜି କ'ଣ କରିବେ ଠାକୁର? ଆଜି ତାଟୁଳ ତାଟେଇବେ ତୁମ ମାୟା ଏଇଠି ତାଟେଇବେ ତାଙ୍କୁ ଆଉ ତାଟୁ ଉଠି ତଳ ହବ ତଳି ପଇବେ ଆଉ ତଳି ଉଠି ତାଟିବେ। କହିଲ କୋଉ କେତେ ଗରା ପାଣିରେ ଗାଧେଇବେ? ତଳି ଆଜି ତଳ ତାଟେଇବେ। ଶ୍ରୀମନ୍ଦିର କେତୋଟି ଦ୍ୱାର ଅଛି? 4ଟି। ଚାରି ଦ୍ୱାରର ନାମ କ'ଣ? ତୀର ଡାଳ ଅଟି ଡାଳ ଅଟ ଡାଳ ଅଟଳ ଡାଳ। ଶ୍ରୀମନ୍ଦିରରେ କେତୋଟି ପାହାଚ ଅଛି? 5ଟି। ଜଗନ୍ନାଥଙ୍କ ରଥର ନାମ କ'ଣ? ଦଣ୍ଡିଦୁତ। ସୁଭଦ୍ରାଙ୍କ ରଥର ନାମ କ'ଣ? ଟପଟଳନ। ବଳଭଦ୍ରଙ୍କ ରଥର ନାମ କ'ଣ? ତାଳ ଡଟ। ନାଇଁ ତ ଟାଇପ ତାଳ ଡଟ ଦିଅନ୍ତୁ ପ୍ରଣାମ।